Allora, di poniva meggi. Te conto mu dui ti meggi neci, atta meggi ura. Avo proto un pani gorom pori, putti va tutti. Dova. Portaman meggi ura co, hei salani, ulle dova. Emetti chani ghi, fonda pani in tal deve, ti. তার কুকিং প্রসেসটা রহিব আর বেশি সিজিব তারপরে টিকে তেল দিয়ে দেবা নহলে নুডলস গা চিপ চিপ হয়ে যাব এমনি গলাই দেবে তারপর থান্ডা করে দেবে মু ম্যাগিরে পকাইবা পাই পেঁয়াজ কিছু কাটিকি নেইছি গাজর নেইছি ଆଉ ସିମଲା ମିର୍ଚ ନେଇଛି ଆଉ ବନ୍ଧାକୋବି ନେଇଛି ପୁଣି ପେନ୍ ବସେଇ କିଛି ତେଲ ଦେବା ତାପରେ କଟା ହୋଇଥିବା ରସୁଣ ଆଉ କଞ୍ଚା ଲଙ୍କା ଦେବା ତାପରେ କିଛି କଟା ହେଇଥିବା ଅଦା ଦେବା ଅଳ୍ପ ଭାଜିଗଲା ପରେ ପିଆଜ ପକାଇବା ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିବା ଭଲ ଲାଗିବ ଖାଇବା ପାଇଁ ପିଆଜ ହେଇଗଲାଣି ଏବେ ଗାଜର ପକାଇବା ସିମଲା ମିର୍ଚ ବି ପକାଇବା ଆଉ ବନ୍ଧାକୋବି ବି ପକାଇଦେବା ତା ସହିତ ଟିକେ ଲୁଣ ଦେବେ ଅଳ୍ପ ଲୁଣ ଦେବେ ନହେଲେ ମସଲାରେ ବି ଲୁଣ ଅଛି ବେଶୀ ଲୁଣିଆ ହେଇଯିବ ଖାଲି ଟିକେ ନରମ ହେବା ପାଇଁ ପରିବାରକୁ ଲୁଣ ଦେବା ବର୍ତ୍ତମାନ ପରିବା ଗୁଡ଼ିକ ସବୁ ହେଇଗଲାଣି ସିଝିଗଲାଣି ବେଶୀ ସିଝେଇବା ଦରକାର ନାହିଁ ଟିକେ କ୍ରଞ୍ଚ ରହିବା ଦରକାର ଏବେ ସସ୍ ସବୁ ପକାଇଦେବା ଗୋଟେ ଚାମୁଚ ଟମାଟୋ ସସ୍ ହାଫ୍ ଚାମୁଚ ଚିଲି ସସ୍ ଚିଲି ସସ୍ଟା କମ୍ ଦେବେ ବହୁତ ଖଟା ଲାଗିବ ନହେଲେ ସୋୟା ସସ୍ ହାଫ୍ ଚାମୁଚ ଭିନେଗାର ଟିକେ ପକାଇଦେବା ତାପରେ ମ୍ୟାଗିର ମସଲା ଗୁଡ଼ିକ ପକାଇଦେବା ମୁଁ ଦୁଇଟା ମ୍ୟାଗି ନେଇଥିଲି ସେଥିପାଇଁ ଦୁଇଟା ମସଲା ପକାଇବି ତାପରେ ମ୍ୟାଗି ଗୁଡ଼ାକ ପକାଇଦେବା ବର୍ତ୍ତମାନ ରେଡ଼ି ହେଇଗଲା ଚାଇନିଜ୍ ଷ୍ଟାଇଲ୍ ମ୍ୟାଗି